ଦି ଭାଇ ଥିଲେ। ସିଏ କଣ କଲା, ତା ଜମି ହଡପି ଦେଲା ତାର ଗୋଟେ ଅଂଶର। ସିଏ ବହୁତ ଭଲରେ ଚଳେ, ଏମାନେ ଦରିଦ୍ରତା ଆଡକୁ ଗତି କରିଗଲେ। ଜମିର କାରକ କିଏ? ପ୍ଲାନେଟ ମାର୍ସ। ମାର୍ସ। ତାର ନେକ୍ସଟ ପିଢି ଯିଏ ଜମି ହଡପ କଲା, ତାର ନେକ୍ସଟ ପିଢିରେ ଯେତିକି ଆସିଲେ ସମସ୍ତଙ୍କର ମାର୍କ୍ସ ଖରାପ ମିଳିଲା ବାର ଚାର୍ଟ। यस यस यस। वी आर डिस्कस ହେଲା। अबाउट दैट। ହଁ ସେଟା ଆମେ କହିଥିଲେ। ତ हम्म ସେଇ ଜିନିଷଟାକୁ ପୁଣି ସିଏ ଯେତେବେଳେ ନେକ୍ସଟ ତାର ଯୋଉ ପିଢି ଆସିଲେ, ସେମାନେ କଷ୍ଟ କରିକି ସବୁ ଚାକିରି ବାକିରି ପାଇଗଲେ। ହେଲା, ତିନି ଭାଇ ଥିଲେ हम्म ସେମାନେ, ତିନିଟା ସନ୍ତାନ ଥିଲେ। କିଏ ଭଲ ଭଲ ଗଭର୍ଣ୍ଣମେଣ୍ଟ ପୋଷ୍ଟର, ତିନି ଜଣ ଯାକ ସିଲେକ୍ଟ ହେଇଗଲେ। हम्म। ଆଣ୍ଡ ଦେ ଆକୁମୁଲେଟେଡ ଲ୍ୟାଣ୍ଡ ମୋର ଦେନ ଯୋଉ ତାଙ୍କର ସେୟାର ଟା ଥିଲା। हाँ। यस यस। ଆଉ ତାଙ୍କ ପରିବାରର ସମସ୍ତ ଝିଅଙ୍କର ପ୍ରୋବ୍ଲେମ, ତାଙ୍କ ପୁଅଙ୍କର ପ୍ରୋବ୍ଲେମ ରହିଲା ମଙ୍ଗଳ ଜନିତ। ୟାର हम्म ମଙ୍ଗଳ ଅଫ୍ କରିଦେଲା ଆକୁ। हम्म। ତୁମେ କୁହ, ଆଷ୍ଟ୍ରୋଲୋଜର ଭଗବାନ थोड़ी ନା। हम्म। ଆଷ୍ଟ୍ରୋଲୋଜର କେବଳ ତା କଥା କହିବ, କିନ୍ତୁ ତା ଡିଏନଏ ତ ଚେଞ୍ଜ କରିପାରିବନି ना भाई। हाँ। डीएनए इज अफेक्टेड बाय यूनिवर्स। ହଁ ଯିଏ ତୁ ପୂର୍ବ ଜନ୍ମରୁ ପୂର୍ବଜ ମାନଙ୍କର हम्म ଶ୍ରାଦ୍ଧ, ଯୋଉଟା କହନ୍ତି ପିତୃ ଦୋଷ, हम्म ଯୋଉ କାରଣରୁ ବାହାଘର ଡିଲେ हुए, हम्म ପରିବାରର ସମସ୍ତଙ୍କ ଭିତରେ ପଡେନି, ଯୋଉ हम्म। ଦୋଷଟାକୁ ଆମେ ଜେନେରାଲି ଦେଖୁ ହେଲେ ଲୋକଙ୍କୁ କହୁନା। ଆମେ हाँ କହିଲେ ସେ କହିବ ପୂର୍ବଜ ମାନଙ୍କୁ କମେଣ୍ଟ ମାରିଲୁ, हाँ हाँ हाँ। ତୁ କିଏ କହିବାକୁ। ବଟ ତାଙ୍କ ପୂର୍ବଜ ମାନେ ଗଡବଡ କରିଥାନ୍ତି, ସେଥିପାଇଁ ତାଙ୍କ ଫଳଟା ଆଙ୍କୁ ଭୋଗିବାକୁ ପଡେ। यस।